ତମର ତ ସାହସ ମାରିବାକୁ ପଡିବ। ବାପା ବର୍ତ୍ତମାନ କେସ୍ ଟ୍ରାଏଲ ହଉଛି। ସେମିତି ଗୋଟେ ପରିସ୍ଥିତି ହେଇଗଲା ବୋଲି ଝିଅଟା ଆସି ମୋରି ଘରେ ଆଶ୍ରୟ ନେଇଛି। ତାପରେ ତମେ ତମ ପୁଅକୁ ଜାମା ଚୋରା ପିନ୍ଧେଇ ଫୁଲମାଳ ଧରି ବାହା ହେବା ପାଇଁ ମୋ ଘରକୁ ନେଇକି ଯାଇଛ। ବାପା ଆପଣଙ୍କ ଉପରେ ବିଚକ୍ଷଣ ଆଇନଜୀବୀର ପୁତ୍ର ହେଇ ମୁଁ କଣ ବିବାହ ବନ୍ଧନରେ ବାନ୍ଧି ହେଇପାରିବିନି? ବର୍ତ୍ତମାନ ଟ୍ରାଏଲ ହଉଛି। ବାପା କଥା ଝିଅର ମା ବିଜୟୀ ଚୌଧୁରୀଙ୍କୁ ମୁଁ କୋର୍ଟରେ ଦି ଚାରି ଥର ଭେଟି ସାରିବା ପରେ ମୋ ପୁଅକୁ ତାଙ୍କ ଜ୍ୱାଇଁ କରିବା ପାଇଁ ଏକ ପ୍ରକାର ସ୍ଥିର କରି ସାରିଛି। ଖାଲି ଏପଟେ ଏମିତି ଷଣ୍ଢ ପଶିବ ବୋଲି ମୁଁ କଣ ଜାଣିଥିଲି? ଅବଶ୍ୟ ବାହାଘରଟା ଭାଙ୍ଗିଗଲା, ବର ଶିଶୁତା ହେଇ ଫେରିଗଲା। ମୋ ପୁଅ ବଟେଶ୍ୱର ଜାଣ ସେ ଝିଅର ଅସଲ ବର ବୋଲି। ଆମେ କଣ କରିବୁ? ଈଶ୍ୱର ତ ବାଟ ଠିକ୍ ଦେଇଦେବ। ମୋ ଶାଶୁ ମା ମତେ ଯେତେବେଳେ ଦେଖନ୍ତି ଖାଲି ଠୋ ଠୋ ଯେ ହସନ୍ତି। କାହିଁକି କହିଲେ ମୁଁ ପିଲା ଭଲ କହିଲା ବେଳେ ସେ ମୋ ପିଠି ଆଉଁସି ଦିଅନ୍ତି, ମତେ ପାମ୍ପଡ଼ ଖାଇବାକୁ 100-200 ଟଙ୍କା ବି ଦିଅନ୍ତି। କାହିଁକି କହିଲେ ମୁଁ ପିଲା ଭଲ। ସିଏ ମତେ ମନେ ମନେ ଜ୍ୱାଇଁ ଭାବରେ ଗ୍ରହଣ କରି ସାରିଛନ୍ତି। କାହିଁକି କହିଲେ ମୁଁ ପିଲା ଭଲ। ଅଧିକା ଆଗତଲା ହଉନି, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ରହିଯା। ତୁରନ୍ତ ଡେରି ନ କରି ଝିଅକୁ ଡାକ। ତୋ ସହିତ ଦେଖା ହେଇପାରିବନି। ଦେଖା ହେଇପାରିବନି ଆଉ କଣ ମଙ୍ଗୁଳା ଝିଅକୁ ଆମ ସାହିରେ ରଖି ଆମ ସାହିର ପରିବେଶକୁ ଦୂଷିତ କରିବ? ଇଏ କଣ ଶିକ୍ଷା?